ଯିବ। ଜଟଣୀରେ 200ଟା ଗଣେଶ ହେଇଛି। ତାପରେ ମୁଁ ତାକୁ ନେଇକି 15ଟା 20ଟା ଦେଖେଇଦେଲି। ତାପରେ କହିଲା, ଭୋଗ ଖାଇବି, ଭୋଗ ଖାଇବି। ମୁଁ ତାକୁ ନେଇକି ଗୋଟେ ମନ୍ଦିର ଫନ୍ଦିର ଯେଉଁ ମେଢ଼ ହେଇଛି, ସେଠି ନେଇକି ଗଲି। ଭୋଗ ଖାଇବ ସେ ବିଚାରା। କହୁଛି, ଏଇଠି ନୁହେଁ, ମୋତେ ଗୋଟେ ରେଷ୍ଟୁରାଣ୍ଟ ନେଇକି ଯାଅ, ମୁଁ ସେଇଠି ଭୋଗ ଖାଇବି। ଗୋଟେ ରେଷ୍ଟୁରାଣ୍ଟ ବାଧ୍ୟ ହେଇକି ତାକୁ ନେଇଗଲି। ସେ ରେଷ୍ଟୁରାଣ୍ଟରେ ଅବଶ୍ୟ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଆଇଟମ୍ ଥିଲା। ଗୋଟେ ଛୋଟ ପିଲାଟା ବି ଆମ ସାମ୍ନାରେ ଥିଲା। ହଁ, ଇଏ ଅର୍ଡ଼ର କଲା ଚିକେନ୍ ତନ୍ଦୁରୀ ନା କ'ଣ ସେଟା, ହାଇଦ୍ରାବାଦୀ ଚିକେନ୍ ନାନ୍। ମୁଁ ବାଧ୍ୟ ହେଇକି ଅର୍ଡ଼ର କଲି, ସେଟା କ'ଣଟା ଥିଲା? କ'ଣ ଅର୍ଡ଼ର କରିଥିଲି? କୋଉଟା? ମୋଗଲାଇ, ମୋଗଲାଇ ଚିକେନ୍। ଯେତେ ଠୁସ୍ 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 କରି ଖାଇଦେଲ। ଆଉ ଫ୍ରାଏଡ଼୍ ରାଇସ୍ ହେଲା ତ। ସେଠି ଗୋଟେ ଛୋଟ ପିଲାଟାକୁ ତା ବାପା ମା ନେଇକି ଆସିଥିଲେ। ଯେଉଁ ନେଇକି ଆସିଥିଲେ, ସିଏ କହୁଛି, ମୁଁ ଆଇଁଷ ଖାଇବି, ଆଇଁଷ ଖାଇବି। ତା ସାମ୍ନାରେ ମୋତେ ଆଇଁଷ ଖାଇବାକୁ ଖରାପ ଲାଗୁଛି। କାଲି ଗଣେଶ ପୂଜାଟା, ବିଚାରା ତା ମା ବାପା ତାକୁ ଖାଇବାକୁ ଦେଉନାହାନ୍ତି। ହଁ, ଇଏ ଖାଇଗଲା ସେଠି। ତାପରେ ଯାଇକି କହୁଛି, ମୋତେ ଟିକେ ପିଆଜ ଦିଅ। ସେମାନେ କହିଲେ, ଆମେମାନେ ପିଆଜ ଦେଉନୁ। ତାପରେ ସେ ପିଲାଟା କହିଲାନି, କହିଲା ଯେ ତମ ଜଣକୁ ଯଦି ଦେବି, ତାହେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ ବୋଲି କହିଲା। ଇଏ ଗୋଟେ କ୍ଲିପ୍ ଲଗାଉଛି ଦେଖ କ୍ଲିପ୍ରେ, କିନ୍ତୁ ଭଙ୍ଗା କ୍ଲିପ୍। ମୁଁ ଆକୁ 10 ଥର ମନା କରିସାରିଲିଣି, କ୍ଲିପ୍ ଲଗାନା ଭଙ୍ଗାଟା। ତାକୁ ଇଏ ସେ ଲଗେଇବ। ହଜାରଟା ନାଇଟି ଅଛି, ତା ଭିତରେ ସେ ଏଇ ପୋଚଡ଼ା ନାଇଟି ତାକୁ କ'ଣ ଫେଭରେଟ୍, ତାକୁ ସେ ହିଁ ପିନ୍ଧିବ। ଚୁଟି। ଚୁଟି ନା। ହୁଁ, 5G mobile କିଣିବ ବୋଲି ମୋତେ କହୁଛି ସକାଳୁ। ହେ, ହଉ ହଉ ହଉ, ପଇସା କ'ଣ? 5G କିଣିବି, 5G, 5G, 5G। ଏଇ ଏମିତି ସ୍ତ୍ରୀମାନେ ସବୁ ସ୍ୱାମୀମାନଙ୍କୁ ହଇରାଣ କରିଦେବେ 5G କିଣିବାକୁ। ହଉ ହଉ। ଏଇ ଭିଡ଼ିଓଟା ନିହାତି ଦେଖ। ମୁଁ କହିଦେବି କାହିଁକି 5G କିଣିବା ଉଚିତ ନୁହେଁ। ହଉ ହଉ। ବର୍ତ୍ତମାନ ପାଇଁ ଶୁଣିଦିଅ, ଶୁଣିଦିଅ, ତମେ ବି ଶୁଣିଦିଅ। ତମେ କହିନି, 5G ମୋବାଇଲଟା 4G ନୁହେଁ, ପ୍ରଥମ କଥା। 4Gର ଯେମିତି ଗୋଟେ ଜାଗାରେ ପିଲର ଥାଏ ବା ଖୁଣ୍ଟି ଥାଏ, ଟାୱାର ଯାହାକୁ କୁହାଯାଏ, ତାର ଫ୍ରିକ୍ୱେନ୍ସି ଚାରିଆଡ଼େ ଯାଏ। 5Gର ଫ୍ରିକ୍ୱେନ୍ସି ସେମିତି ଯାଏନି। 5Gରେ ପୁରା ଏରିଆ ସାରା ଫ୍ରିକ୍ୱେନ୍ସି ଲାଗେ, ମାନେ ବଡ଼ ବଡ଼ ବିଲ୍ଡିଂରେ ବା ହାଇୱେରେ ପୁରା ବହୁତ ଗୁଡ଼ା ଜାଗାରେ, ପ୍ରତ୍ୟେକ ଛକରେ ତାଙ୍କର ଟାୱାର ବସେ, ପ୍ରତ୍ୟେକ ବିଲ୍ଡିଂରେ ଟାୱାର ବସେ। ମନେ ରଖ, ଶୁଣ ଟିକେ। ସେଇ ଯେଉଁ ଟାୱାର ବସେ, ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ, ହେଲା। ଆଉ ଆମେରିକା ଭଳିଆ ଉନ୍ନତ ଦେଶରେ ବି ଖାଲି ଟାଉନ୍ ଗୁଡ଼ାରେ 5G ଅଛି, କାରଣ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ବିଲ୍ଡିଂରେ ଗୋଟେ ଗୋଟେ ଟାୱାର ଲଗେଇବାକୁ ବା ବଡ଼ ବଡ଼ ବିଲ୍ଡିଂରେ ସେ ଏରିଆରେ ଟାୱାର ଲଗେଇବାକୁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ସେଥିପାଇଁ ଆମେରିକାରେ ଖାଲି ଟାଉନ୍ ଗୁଡ଼ାରେ ଅଛି 5G, ଗାଁ ଗୁଡ଼ାରେ ନାହିଁ। ଆମର ତ ଗାଁରେ ଯାଉନି, ଆମର ତ ଜଟଣୀଟା। ନା ନା, ଜଟଣୀ ଟାଉନ୍ କୁହନି। ଏଇନେ ଏଇନେ ଯେଉଁ 5G launch ହେବ, ସେଇଟା ଚାରିଟା ବଡ଼ ବଡ଼ ଜାଗାରେ ଲଞ୍ଚ ହେବ ଭାରତରେ। ସେମାନେ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଉଛନ୍ତି, କିନ୍ତୁ ସେଟା ଗାଁ ଗୁଡ଼ାରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଗୁଡ଼ା ଟାୱାର ଦରକାର। ଗୋଟିଏ ଗାଁକୁ ବା 20 କିଲୋମିଟର ବା 10 କିଲୋମିଟରକୁ ଗୋଟେ ଟାୱାର ନୁହେଁ, ସେ 20 କିଲୋମିଟର ଭିତରେ ତାଙ୍କର 25ଟା 30ଟା ଟାୱାର ଦରକାର। ଆଚ୍ଛା ଆଚ୍ଛା ସେଥିପାଇଁ ଯେଉଁମାନେ ଛୋଟ ଛୋଟ ଏରିଆରେ ରହୁଛ, ସେମାନେ ମୋଟେ 5G set ଏଇନେ କିଣିବନି। ନହେଲେ ତାକୁ 5G କିଣିକି କରିବ କ'ଣ? ଖରାରେ ଶୁଖେଇବ? ସେଥିପାଇଁ ବର୍ତ୍ତମାନ 5G କିଣିବା ନିହାତି ଉଚିତ ନୁହେଁ, ହେଲା। ଆଉ କିଛି କହିବାର ଅଛି କି? ଦେଖୁନ, ସତ କଥା କହିଲେ ଅତ୍ୟାଚାର କରୁଛି ସ୍ୱାମୀ ଉପରେ। ହଉ ହଉ ହଉ, ଠିକ୍ ଅଛି, ରଖ। ହଉ ହଉ ହଉ, ଗୋଟେ 5G କିଣିକି ଆଣିକି ମୋତେ ଦେଇଦେବେ। 5G ନା, ଚିଠି ଲେଖ, ଚିଠି। ଚିଠି ତମ ନା। ବାପା, ଅଜା, ଜେଜେ ସବୁ ଚିଠି ଲେଖୁଥିଲେ ଟି? ଆଗେ ବଢ଼ିଆ ଚିଠି ଥିଲା ନା, ପୋଷ୍ଟ କାର୍ଡ଼। ସେଥିରେ ଚିଠି ଡାକବାଲା ଯେତେବେଳେ ଆସିକି ଦେଇଦେବ, ହଁ, ସେଥିରେ ଲେଖା ହେଇଥିବ, ଆମ ଗାଈ ମରିଗଲା, ନହେଲେ ଗାଈର ଗୋଟେ ପିଲାଟେ ହେଇଛି। ତାପରେ ସେଥିରେ ଆହୁରି ଇନଫର୍ମେସନ୍ ଆସେ, ମାମୁଁଙ୍କର ବାହାଘର ହବ ଅମୁକ ଡେଟ୍ରେ, ନହେଲେ କହିବ ଅମୁକ ଲୋକ ମରିଯାଇଛି, ତୁ କେବେ ଆସିବୁ, ହଁ, ଚିଠି ପାଇ ଚିଠି ଦେବୁ, ଏମିତି କେତେ କଥା ଲେଖୁଥିଲେ। ଆଜିକାଲି କେଉଁଠି 5G ହେଲାଣି? ଚିତା ତା ଚିତା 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 ତା ତା ଚିତା ତା। ଏକୁ କହିଥିଲି ମୋ ପିଠିଟା ଟିକେ ମାଲିସ କରିଦେ, ସେ କ'ଣ କରୁଛି? ହଉ ହଉ, ଠିକ୍ ଅଛି, ରଖିଲି। ଟାଟା, ବାଏ ବାଏ, C.